ଦେଖନ୍ତୁ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଏନ୍ଟିପିସି ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥାର ଘେରରେ ରହିଛି। ଲୋକେ ପ୍ରତିଦିନ ନୂଆ ନୂଆ ମାମଲା ସାମ୍ନାକୁ ଆସୁଛି, ନୂଆ ନୂଆ ଅଭିଯୋଗ ସାମ୍ନାକୁ ଆସୁଛି। ଗୋଟେ ପଟେ ସୁନ୍ଦରଗଡ଼ର କୋଭିଡ ଅବସ୍ଥା ଅଣାୟତ ହେଲାଣି, ରୋଗୀଙ୍କ ସଂଖ୍ୟା ହୁ ହୁ ହୋଇ ବଢୁଛି। ଓଡ଼ିଶାରେ ସବୁବେଳେ ପ୍ରଥମ ବା ଦ୍ୱିତୀୟ ସ୍ଥାନରେ ରହୁଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟାର ଯଦି ଆମେ ଡାଟାକୁ ଦେଖିବା, ତ ଏଭଳି କ୍ଷେତ୍ରରେ ଯେଉଁଭଳି ଭାବରେ ଏନ୍ଟିପିସି କୋଭିଡ କେୟାର ସେଣ୍ଟରରେ ଅବ୍ୟବସ୍ଥା ଏବଂ କୁପରିଚାଳନାର ଶିକାର ହେଉଛନ୍ତି ଲୋକେ, କୌଣସି ନା କୌଣସି ଜାଗାରେ ସେମାନେ ବିଶ୍ୱାସ କରିପାରୁନାହାନ୍ତି କୋଭିଡ ହସ୍ପିଟାଲକୁ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମାଳ ମାଳ ଅଭିଯୋଗ ରହୁଛି। ଆମେ ଯଦି ବର୍ତ୍ତମାନ କହିବା, ପ୍ରଥମ ଅଭିଯୋଗ ଯେଉଁଟା ଆସିଥିଲା ମାର୍ଚ୍ଚ 24 ତାରିଖରେ ଆମ୍ବୁଲାନ୍ସ ଧରି ଆମ୍ବୁଲାନ୍ସ ପାଇଁ ଗୋଟେ ବାପା ଜଣେ ପୁଅର ଦେହକୁ ଧରିକି ପୁଅକୁ ଧରିକି ହସ୍ପିଟାଲ ସମ୍ମୁଖରେ କାନ୍ଦ କାନ୍ଦ ହୋଇ ସମସ୍ତଙ୍କୁ ଗୁହାରି ଜଣାଉଥିଲେ ଆମ୍ବୁଲାନ୍ସ ଟିକେ ପାଇଁ, ଏବଂ ତାଙ୍କୁ ଆମ୍ବୁଲାନ୍ସ ଟିକେ ମିଳିପାରୁନଥିଲା, ଘଣ୍ଟା ଘଣ୍ଟା ଧରି ସେ ଅପେକ୍ଷା କରିଥିଲେ। ଦ୍ୱିତୀୟ ଅଭିଯୋଗ ଯାହା ଆସିଥିଲା ମାର୍ଚ୍ଚ 26 ତାରିଖରେ ଜଣଙ୍କର ଜଣେ କୋଭିଡ ରୋଗୀଙ୍କର ମୃତ୍ୟୁ ପରେ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଶବକୁ ଡିସଚାର୍ଜ କରିବା ପାଇଁ ପରିବାର ବର୍ଗ ଅପେକ୍ଷା କରି ରହିଥିଲେ ଏନ୍ଟିପିସି ହସ୍ପିଟାଲ ସମ୍ମୁଖରେ। ତାପରେ ଅଭିଯୋଗ ଆସିଥିଲା ମାର୍ଚ୍ଚ 29 ତାରିଖରେ, ଯେଉଁଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସିଥିଲା ଯେ 24 ତାରିଖରେ ଜଣେ ପେସେଣ୍ଟଙ୍କର ମୃତ୍ୟୁ ଘଟିବା ପରେ 29 ତାରିଖ ପର୍ଯ୍ୟନ୍ତ ପରିବାର ବର୍ଗଙ୍କୁ କିଛି ଜଣାଯାଇ ନଥିଲା, ଏବଂ 29 ତାରିଖ ଦିନ ଯେତେବେଳେ ଖାଦ୍ୟ ନେଇକି ଯାଇଥିଲେ ପରିବାର ବର୍ଗ ନିଜ ସମ୍ପର୍କୀୟଙ୍କୁ ଦେଖିବା ପାଇଁ ସେ ବାଧ୍ୟ କରାଇଥିଲେ, ସେ ଜିଦ୍ କରି ବସିଥିଲେ, ସେତେବେଳେ ଯାଇ ଜଣାପଡ଼ିଥିଲା ଯେ 24 ତାରିଖରୁ ତାଙ୍କର ମୃତ୍ୟୁ ଘଟିଲାଣି ଏବଂ ତାଙ୍କର ଶବଦାହ ପ୍ରକ୍ରିୟା ମଧ୍ୟ ସରିଯାଇଛି। ତ ଏଭଳି ଭାବରେ ଯୋଉ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିଛି। ଅନ୍ୟ ଏକ ଅଭିଯୋଗ ଆସିଥିଲା ଯେ ଜଣେ ରୋଗୀ 3 ଦିନ ଧରି ବିନା ଚିକିତ୍ସାରେ ହସ୍ପିଟାଲରେ ପଡିକି ରହିଥିଲେ। 3 ଦିନ ପରେ ଯେତେବେଳେ ସେ ଡାକ୍ତରଙ୍କୁ ପଚାରିଥିଲେ ମୋର ଚିକିତ୍ସା କାହିଁକି କରାଯାଉନାହିଁ, ସେତେବେଳେ ଉତ୍ତର ତାଙ୍କୁ ମିଳିଥିଲା ଯେ ଆପଣଙ୍କର ଚିଠା ହଜିଯାଇଛି। ଯଦି କୋଭିଡ ରୋଗୀଙ୍କର ଚିଠା ହଜିଯାଉଛି, ସେ ହସ୍ପିଟାଲରେ ବିନା ଚିକିତ୍ସାରେ ପଡି ରହୁଛନ୍ତି, ତାଙ୍କର ଅବସ୍ଥା କ'ଣ ରହୁଥିବ, ତାଙ୍କର ପରିବାର ବର୍ଗଙ୍କ କିଭଳି କଲବଲ ହେଉଥିବେ, କିଭଳି ହନ୍ତସନ୍ତ ହେଉଥିବେ, ଏହା ନିଶ୍ଚିତ ଭାବରେ ଜାଣିପାରୁଥିବେ। ତ ଅନ୍ୟ କାଲି ଯୋଉଟା ଘଟଣା ସାମ୍ନାକୁ ଆସିଥିଲା, ମାଆର ଶବକୁ ପାଇବା ପାଇଁ ଝିଅଟି 14 ଘଣ୍ଟାରୁ ପହଞ୍ଚିଛି, କିନ୍ତୁ ଏପର୍ଯ୍ୟନ୍ତ କ'ଣ ପାଇଁ ସମସ୍ୟାକୁ ଆଡ୍ରେସ୍ କରାଯାଇ ପାରୁନାହିଁ, ଏପର୍ଯ୍ୟନ୍ତ କ'ଣ ପାଇଁ ଜିଲ୍ଲା ପ୍ରଶାସନ ନିଦାବିଷ୍ଣୁ ସାଜିଛି? ଦେଖନ୍ତୁ, ଯେତେବେଳେ 24 ତାରିଖରୁ ଯାହା ଅଭିଯୋଗ ଆସିଲାଣି ତାର ପ୍ରତିକାର କରାଯିବ ବୋଲି ଜିଲ୍ଲାପାଳ ମଧ୍ୟ କହୁଛନ୍ତି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ କହୁଛନ୍ତି, କିନ୍ତୁ 24 ତାରିଖରୁ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଛି, ତାର ବର୍ତ୍ତମାନ ସୁଦ୍ଧା ସମାଧାନ କାହିଁକି ହେଇପାରୁନି, ପରିଚାଳନାକୁ କାହିଁକି ସୁରୁଖୁରୁ କରାଯାଇପାରୁନି, ଏହା ଏକ ବଡ଼ ପ୍ରଶ୍ନ। ଖାଲି ପ୍ରତିଶ୍ରୁତି ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଦେଉଛନ୍ତି, କିନ୍ତୁ ତାର ସମାଧାନ କାହିଁକି ହେଇପାରୁନି। 24 ତାରିଖ ଦିନ ଯେଉଁ ବ୍ୟକ୍ତି ଥିଲେ ଦାୟିତ୍ୱରେ, ଯିଏ ଆମ୍ବୁଲାନ୍ସ ଦାୟିତ୍ୱରେ ରହୁଛନ୍ତି, ଯିଏ ଅବହେଳା କରୁଛନ୍ତି, ଯିଏ ଶବ ଡିସଚାର୍ଜର ଦାୟିତ୍ୱରେ ରହୁଛନ୍ତି, ଯିଏ ଅବହେଳା କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଇପାରୁନାହିଁ। ଆମେ ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ ଯେ ମୋତେ ଲିଖିତ ଭାବରେ କୌଣସି ଅଭିଯୋଗ ମିଳିନି। ଏହା ଲିଖିତ ଭାବରେ ଅଭିଯୋଗ ସେ କାହିଁକି ଅପେକ୍ଷା କରି ରହିଛନ୍ତି? ବାରମ୍ବାର ବଜାଉଛି ଯେ କେଉଁଭଳି ଭାବେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ରୋଗୀ ଅସୁବିଧାର ସମ୍ମୁଖୀନ ହେଉଛି, କିଏ କା ମାଆ ଖରାଉଛି, ତ କିଏ କେତେବେଳେ ରୋଗୀ ଗାୟବ ହୋଇଗଲାଣି, କେତେବେଳେ ଖାଇବା ପିଇବାର ଅସୁବିଧା, କିନ୍ତୁ ତା ସତ୍ତ୍ୱେ ଜିଲ୍ଲା ପ୍ରଶାସନକୁ ଦରକାର ଲିଖିତ ଅଭିଯୋଗ ଆସିଲେ ହିଁ କାର୍ଯ୍ୟାନୁଷ୍ଠାନ ହେବ। ଲିଖିତ ଅଭିଯୋଗ ଆସିବା ପର୍ଯ୍ୟନ୍ତ କୋଭିଡ ରୋଗୀଟି ବଞ୍ଚିଥିବ ତ ଏ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଆଉ ଏ ସମ୍ବେଦନହୀନତାର ପରିଚୟ ଦେଉନାହାନ୍ତି କି ଜିଲ୍ଲା ପ୍ରଶାସନ? ଯେଉଁ ଏନେଇ କିଛି ଖବର ଆସୁଛି କି ଯେ କ'ଣ ପାଇଁ ଜିଲ୍ଲା ପ୍ରଶାସନ ଚୁପ୍ ରହୁଛି? ସୁନ୍ଦରଗଡ଼ ଏନ୍ଟିପିସି ହସ୍ପିଟାଲ ଯେଉଁ ରହିଛି, ସୁନ୍ଦରଗଡ଼ରେ ଏକମାତ୍ର କୋଭିଡ ହସ୍ପିଟାଲ ରହିଛି, ଅନ୍ୟ ସବୁ ହସ୍ପିଟାଲ ଗୁଡ଼ିକ ରାଉରକେଲାରେ ରହିଛି। ତ 100 କିଲୋମିଟର ଦୂରରେ ଅନ୍ୟ ସବୁ ହସ୍ପିଟାଲ ରହିଛି, ତ ସୁନ୍ଦରଗଡ଼ ଉପରେ ଅନେକ ଲୋକ ନିର୍ଭର କରନ୍ତି କୋଭିଡ ଚିକିତ୍ସା ପାଇଁ, କିନ୍ତୁ ଏହି କୋଭିଡ ହସ୍ପିଟାଲର ଯେଉଁଭଳି ଭାବରେ ମିସ୍ମ୍ୟାନେଜମେଣ୍ଟ ହେଉଛି, ଜିଲ୍ଲା ପ୍ରଶାସନ ଏକ ପ୍ରକାର ନିଦାବିଷ୍ଣୁ ସାଜିଛି କହିଲେ ଅତ୍ୟୁକ୍ତି ହେବନି। କାରଣ ଯେଉଁ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି କୋଭିଡ ହସ୍ପିଟାଲର, କାହାର ବି ଏକ୍ସପିରିଏନ୍ସ ନାହିଁ, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ସେମାନେ ଅଛନ୍ତି, ତ କାହିଁକି ଏକ୍ସପିରିଏନ୍ସ ଲୋକଙ୍କୁ ଦିଆଯାଉନି?